ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଟିକେ ଚୁଲି ଲଗଉ ଲଗଉ ଲେଟ୍ ହେଇଗଲା। ଦେଖୁନାହାନ୍ତି କେମିତି ଖରା ମାଡ଼ି ଆସିଛି। ଆଉ ଏଠି ଚୁଲିରେ ମୁଁ ଜୋରରେ ଜାଳ ଦେଇକି ବସେଇଦେଲି ପାଣି ହାଣ୍ଡିକୁ। ଶୀଘ୍ର ପାଣି ତାତି ଯାଇଥିଲା। ତାପରେ ଚାଉଳକୁ ଧୋଇକି ପକେଇଦେଲି। ଏପଟେ ହସିଦ ବାବା ଆମର ସ୍କୁଲରୁ ପଳେଇ ଆସିଛନ୍ତି ଆଉ ମୋତେ କହୁଛି କି, "ମାମା, ମୋ ପାଇଁ ଆଜି ସୋୟାବିନ୍ ଚିଲି ବନେଇ ଦିଅ।" ତ ଛୁଆର କଥା କେମିତି ନ ରଖିବି? ତା ପାଇଁ ଏଠି ସୋୟାବିନ୍ ଚିଲି ବନେଇବା ପାଇଁ ଗଲି। ସାଙ୍ଗେ ସାଙ୍ଗେ ତ ସୋୟାବିନ୍କୁ ଆଉ ବତୁରେଇ ହେବନି। ଗରମ ପାଣିରେ ଟିକେ ଫୁଟେଇଦେଲି। ତାକୁ ଥଣ୍ଡା କରିକି ସେଥିରେ କର୍ଣ୍ଣଫ୍ଲୋର୍ ଆଉ ଅଳ୍ପ ଲୁଣ ଆଉ ଅଳ୍ପ ଫୁଡ଼୍ କଲର୍ ଦେଇକି ଭଲ ଭାବରେ ଗୋଳେଇ ଦେବା। ଆଉ ଏଠି ତେଲ ଗରମ କରିକି ମୁଁ ଭାଜିଦେଲି। ସମସ୍ତେ ପ୍ରାୟତଃ ତାକୁ ଛାଣିକି କରନ୍ତି, ତ ମୁଁ ସବୁବେଳେ ଭାଜିକି କରେ। ଏମିତି ହିଁ ଭଲ ଲାଗିବ। ଗ୍ୟାସ୍ର ଜାଳକୁ ଟିକେ କମ୍ କରିକି ହାଲକା ହାଲକା କରିକି ଘୋଡ଼େଇ ଘୋଡ଼େଇକି ଭାଜିଦେବେ। ତା କଲର୍ ଟିକେ ଚେଞ୍ଜ ହେଇଗଲେ ଏଠି ତେଲରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଟିକେ ଭାଜିବେ। ତାପରେ ପିଆଜ, ଟମାଟୋ, କ୍ୟାପ୍ସିକମ୍କୁ ଦେଇକି ସେଥିରେ ଲଙ୍କା ଗୁଣ୍ଡ, ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ତାପରେ ଦେଇଦେବା କରି ପାଉଡ଼ର। ପାଣି ଟିକେ ଦେଇଗଲେ ତାକୁ ସିଝିଗଲା ପରେ ସେଥିରେ ଟମାଟୋ ସସ୍, ଚିଲି ସସ୍ ପକାଇଦେବା। ଆଉ 2 କପ୍ ପାଣିରେ 1 ଚାମଚ କର୍ଣ୍ଣଫ୍ଲାୱାରକୁ ଗୋଳେଇକି ସେଥିରେ ପକାଇଦେବା। ଫୁଟିଗଲା ପରେ ସୋୟାବିନ୍କୁ ପକାଇଦେବା। 5 ମିନିଟ୍ ତାପରେ ପୁଣି ଘୋଡ଼େଇ ଦେବା। ସାଙ୍ଗମାନେ, ଦେଖନ୍ତୁ, ଏଠି ରେଡ଼ି ହେଇଗଲା ସୋୟାବିନ୍ ଚିଲି। ଆଉ କିଛି କଟା ପିଆଜକୁ ତା ଉପରେ ପକାଇଦେବା। ରେଡ଼ି ହେଇଗଲା ସୋୟାବିନ୍ ଚିଲି। ଏଠି ପିଆଜ କାଟିକି ମୋ ଆଖିରୁ ପାଣି ବାହାରିଗଲାଣି। ଆଉ ହସିଦ ବାବା ପଳେଇ ଆସିଲେ ଖାଇବା ପାଇଁ। ପିଲାର ମନ ଖୁସି ହେଲେ ମା' ପାଇଁ ଆଉ କ'ଣ ବା ଦରକାର?